କୋରାପୁଟ ଜିଲ୍ଲା କାକିରିଗୁମା ଥାନା ଅନ୍ତର୍ଗତ ଲଛମଣି ଗାଁରେ ଏକ ଘରୁ ଦୁଇ ବର୍ଷର ଶିଶୁ କନ୍ୟା ସହ ମାଆର ମୃତଦେହ ଉଦ୍ଧାର କରାଯାଇଛି। ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନାହିଁ। ପାରିବାରିକ କହଳରୁ ଏଭଳି ଅଘଟଣ ଘଟିଥିବା ମୃତକଙ୍କ ସ୍ୱାମୀ ଦିନେଶ ଅଭିଯୋଗ କରିଛନ୍ତି। ସେପଟେ ଝିଅ ପଦ୍ମାଙ୍କୁ ଜ୍ୱାଇଁ ଦିନେଶ ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ତ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ସାଇଣ୍ଟିଫିକ୍ ଆସି ଟାଇମ୍ ଦେଖି ସାରିଲା ପରେ ପ୍ରତି ଏନକ୍ୱାରି କଲା ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ଅଛି। କେତେଟା ଲାସ୍ ଅଛି କ'ଣ? ଦୁଇଟା, ଗୋଟେ ଛୋଟ ଝିଅର ଅଛି, ଦୁଇ ବର୍ଷରୁ ଅଢ଼େଇ ବର୍ଷ ଭିତରେ ଗୋଟେ ଝିଅର ଲାସ୍ ଅଛି, ଆଉ ଗୋଟେ ସେ ଝିଅର ମାଆର ଲାସ୍ ଅଛି 20-25 ବର୍ଷ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି କ'ଣ ଅନୁମାନ କରାଯାଉଛି ସାର୍? ଏଇଟା ସେମିତି କିଛି କହିହେବନି, ଏକ୍ଜାକ୍ଟଲି କ'ଣ ହେଇଛି କ'ଣ ନାଇଁ କହିହେବନି, ସବୁ ସରିଲା ପରେ ଯାଇ ମତାମତ ଦେଇହେବ। ମାନେ ସେ ତ ଆଗରୁ କଥା ହଉଥିଲା ଗୋଟେ ପିଲାକୁ, ତାପରେ ମୁଁ ଜାଣିଦେଲି, ଜାଣିଦେଲା ପରେ କାହିଁକି ଏମିତି କଥା ହଉଛୁ ବୋଲି କହିଲି। ତାପରେ କଥା ହେଲା ପରେ ସେ ପିଲାକୁ ବି ଫୋନ୍ କରାହେଲା, ତାପରେ ସେ ପିଲାକୁ ବି ପଚାର ହେଲା ମୋର ମାଇଜି ସହିତ କ'ଣ କ'ଣ କଥା ହେଇଛୁ ବୋଲି। ତାପରେ ସେ ପିଲା ବି ସତ କଥା କହିଲା, ହଁ ତୋର ମାଇଜି ସହିତ ମୁଇଁ କଥାବାର୍ତ୍ତା ହଉଥିଲି, ଆଉ ତୋର ମାଇଜି ବି ମୋତେ ଫୋନ୍ କରିଥିଲା ବୋଲି କହୁଥିଲା। ତାପରେ କେମିତି କ'ଣ ଆତ୍ମହତ୍ୟା ନା ହତ୍ୟା ନା କ'ଣ ହେଇଛି? ନିଜେ ତାର ପାଇଁ ସେ ମରିଛି ଆଜ୍ଞା, ଝିଅକୁ ମାରି ଦେଇକରି ସେ ନିଜେ ମରିଯାଇଛି। କେମିତି ଜାଣିଲ ତମେ? ମୁଁ କାକିରିଗୁମା ଯାଇଥିଲି, ତାପରେ ଆସିଲା ପରେ ବନ୍ଦ ହେଇଯାଇଥିଲା ଘର, ତାପରେ ଶାବଳ ସହିତ କାଢି କରି ମାରିଲା ଭିତରେ ଦୁଇ ଜଣ ମରିଯାଇଛି। ରାତି ଯାକ ସେ ତାର ସାଥିମାନେ ହୁଡ଼ୁଥିଲା, ମୋବିଲିରେ ଆମେ ଶୁଣିଲୁ, ରାତି ମିଶା ହୁଡ଼ିଲା ତିନ ଜଣକୁ ଚାରି ଜଣ ତାର ମାରମୁର ହେଇଛି ବୋଲି ଆମର ଅଣ୍ଡର ଡାକି ଆଇଲା, ଡାକି ଆଇଲା ଭାଇ କିସ ପାଇଁ ମାରମୁର ହେଉଛି ବୋଲି, ଏବେ ରେକର୍ଡିଂ କରୁଛୁ ଆସ ବୋଲି ଆମକୁ କହିଲା ସେ ଆମର ଯୁବାଇ ସେମିତି କହିଲା। ଆରି କିସ ପାଇଁ ଆମେ ରାତିରେ ଆଇବୁ ନାହିଁ, ସକାଳେ ଏକା ଆଇବୁ ବୋଲି ଆମେ ଯତ ଗୋଟେ ଏକା ମାରିଲେ ମାରୁ କି ସକାଳେ କରୁ କୋଉଠି ଯାଉ ବୋଲା କି କେମିତି ରହିଲା କି ବୋଲି କହିଲ। କେବେ ବିବାହ ହେଇଥିଲା ଝିଅ? 2 ବର୍ଷ ହେଇଛି ବାବୁ। ଡ୍ରାଇଭର ମହାସଂଘ ତରଫରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ଗୁରୁବାର ବ୍ରହ୍ମପୁର ସହରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଡ୍ରାଇଭର ସଂଘ ମଧ୍ୟରେ ଖଣ୍ଡଯୁଦ୍ଧ ଆରମ୍ଭ ହେବା ପରେ ଡ୍ରାଇଭର ସଂଘ ସଦସ୍ୟ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିବା ଦେଖିବାକୁ ମିଳିଥିଲା। ଏହାର ଜବାବରେ ପୋଲିସ ତରଫରୁ ମଧ୍ୟ ଲାଠିଚାର୍ଜ କରାଯାଇଥିଲା। ପୋଲିସ ଡ୍ରାଇଭର ମଧ୍ୟରେ ଖଣ୍ଡଯୁଦ୍ଧ ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ ହୋଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ବେଳେ ଅତ୍ୟାବଶ୍ୟକ ସାମଗ୍ରୀର ପରିବହନକୁ ଯେଉଁଭଳି ବାଧା ଦିଆଯାଉଛି ତାହାକୁ ନାପସନ୍ଦ କରିଛି ଟ୍ୟାଙ୍କ ଟ୍ରକ୍ ଓନର୍ସ ଆସୋସିଏସନ୍। ରାସ୍ତାରେ ଯେଉଁଭଳି ଆନ୍ଦୋଳନ ନାଁରେ ଟ୍ୟାଙ୍କର ଗାଡ଼ିକୁ ଅଟକାଯାଉଛି ତାହା ଗ୍ରହଣୀୟ ନୁହେଁ ବୋଲି ସଂଘ ପକ୍ଷରୁ ଗୁରୁବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା।